ରାଜା ରାଜଗୁଡ଼ା ସମୟରୁ ନିର୍ମିତ ବହୁ ପୁରାତନ ପୂର୍ତ୍ତ ବଙ୍ଗଳାକୁ ବନ୍ୟପ୍ରାଣୀ ବିଭାଗକୁ ହସ୍ତାନ୍ତର ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ୍ କୁସଙ୍ଗ ପଞ୍ଚାୟତରେ ବହୁ ପୁରାତନ ଶୀତଳପାଣି ପୂର୍ତ୍ତ ବିଭାଗ ଡାକବଙ୍ଗଳା ଆଜି ବନ୍ୟପ୍ରାଣୀ ବିଭାଗକୁ ହସ୍ତାନ୍ତର କରାଯାଇଛି ଜନସାଧାରଣଙ୍କର ସୁବିଧାକୁ ଦୃଷ୍ଟିରେ ରଖି ରାଜା ରାଜଗୁଡ଼ା ସମୟରୁ ବହୁ ପୁରାତନ ଜଗନ୍ନାଥ ସଡ଼କ ଶୀତଳପାଣିଠାରେ ଉଣେଇଶହ ଆଠ ମସିହାରେ ନିର୍ମିତ ହୋଇଥିଲା ଏହି ଡାକ ବଙ୍ଗଳା ପରେ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଥିଲା ଏବଂ ଏହି ଅଞ୍ଚଳ ମହାନଦୀ ବନ୍ୟପ୍ରାଣୀ ଅଧୀନକୁ ଯିବା ପରେ ସାଧାରଣ ଜନତା ବ୍ୟବହାରରୁ ବଞ୍ଚିତ ରହିଥିଲେ ଆଜି ଉକ୍ତ ପୂର୍ତ୍ତ ବିଭାଗ ବଙ୍ଗଳାକୁ ମହାନଦୀ ବନ୍ୟପ୍ରାଣୀ ବିଭାଗକୁ ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ୍ ହସ୍ତାନ୍ତର କରିବା ସହିତ ମରାମତି ଓ ନୂତନ ଗୃହ ପାଇଁ ବନ୍ୟପ୍ରାଣୀ ବିଭାଗ ଦ୍ୱାରା ବତିଶ ଲକ୍ଷ ଟଙ୍କା ବ୍ୟୟରେ ମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ତତ୍ସହିତ ସୁନାଖଣିଆ ବିଟ୍ ନୂତନ ଗୃହ ଶୁଭ ଉଦ୍ଘାଟନ କରିଛନ୍ତି ଏହି ସମସ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସମେତ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ପାର୍ଥ ସାରଥୀ ମଲ୍ଲିକ କୁସଙ୍ଗ ରେଞ୍ଜ ଅଧିକାରୀ ସଂସାର ବର୍ଗିଆ ଫରେଷ୍ଟର ଶ୍ରୀକାନ୍ତ ଗୁରୁ ଅନ୍ୟ କର୍ମଚାରୀ ସ୍ଥାନୀୟ ସ୍ବେଚ୍ଛାସେବୀ ସଞ୍ଜିତ ଦେହୁରୀ ଜ୍ୟୋତିରଞ୍ଜନ ସାହୁ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ ସୂଚନା ଅନୁସାରେ ଅଞ୍ଚଳର ଜନସାଧାରଣ ବହୁ ପୁରାତନ ଜଗନ୍ନାଥ ରାସ୍ତାରେ ଯିବାସିବା କରିବା ପାଇଁ ମନ୍ତ୍ରୀଙ୍କୁ ଆପତ୍ତି ଜଣାଇଥିଲେ ମନ୍ତ୍ରୀ ଲୋକମାନଙ୍କ କଥାକୁ ବୁଝି ବନଖଣ୍ଡ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ଏହା ସ୍ଥିରୀକୃତ କରିଥିବା ଜଣାପଡ଼ିଛି ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ ମୋ ଜିଲ୍ଲା ଖବର